ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ନମସ୍କାର। ଆପଣମାନଙ୍କୁ ଆଜି ଆମେ 3 ପ୍ରକାର ବତକ ବିଷୟରେ କିଛି ସାମୂହିକ ତଥ୍ୟ ଦେବା ପାଇଁ ଭିଡ଼ିଓଟିକୁ ନେଇ ଆସିଛୁ। ଆପଣମାନେ ଦେଖିପାରୁଥିବେ ଯେଉଁ ଇଣ୍ଡିଆନ୍ ଅଣ୍ଡର ବ୍ରିଡ୍ ଏବେ ସ୍କ୍ରିନ୍ରେ ଡିସ୍ପ୍ଲେ ହେଉଛି, ଏ ଆପଣଙ୍କର ମାଂସ ପାଇଁ ଲୋକ ଏହାକୁ ଚାଷ କରିଥାନ୍ତି। ଏହାଙ୍କର ଅଣ୍ଡା ଦେବାର କ୍ଷମତା ବର୍ଷକୁ ପ୍ରାୟ 230ରୁ 250 ଭିତରେ ଥାଏ। ଏହାକୁ ଲୋକ ସାଧାରଣତଃ ମାଂସ ପାଇଁ ହିଁ ଚାଷ କରିଥାନ୍ତି। ଆପଣଙ୍କର ବଡ଼ି ୱେଟ୍ କିଲୋରୁ 1.5 କେଜି ଭିତରେ ତାଙ୍କର ବଡ଼ି ୱେଟ୍ ଆସେ। ଆଉ ଦେଶୀ ଟାଇପ୍ ପ୍ରଜାତିର ଟାଇପ୍ ଏମାନେ ଦେଖାଯାଆନ୍ତି। ମାର୍କେଟରେ ଦେଶୀ ବତକ କହିକି ଲୋକମାନେ ବିକ୍ରି କରନ୍ତି, ଆଉ ଦେଶୀ ପରି ହିଁ ଏମାନେ ଦେଖାଯାଆନ୍ତି। ଆପଣମାନେ ଏବେ ଦେଖିପାରୁଥିବେ ଖାକିମାନ ବତକ, ଏହାଙ୍କର ଅଣ୍ଡା ଦେବାର କ୍ଷମତା ବହୁତ ଅଧିକ। ସାଧାରଣତଃ ଏମାନେ ଅଣ୍ଡା ଦିଅନ୍ତି 250ରୁ 280 ଭିତରେ ବର୍ଷକୁ ଅଣ୍ଡା ଦିଅନ୍ତି। ଏହାକୁ ଅଣ୍ଡା ପ୍ରଜାତି ପାଇଁ ଏହାକୁ ଚାଷ ସବୁ କରିଥାନ୍ତି। ଆଉ ଭଲ ଅଣ୍ଡା ଦେବାର କ୍ଷମତା ଏହାଙ୍କର ଥିବା ହେତୁ ଅଣ୍ଡା ଦେବାର ଏକ ଲାଭଜନକ ବତକ ହିସାବରେ ଏହାକୁ ଲୋକମାନେ ଚାଷ କରନ୍ତି, ଏବଂ ଏହାକୁ ଚାଷ କରି ମଧ୍ୟ 2 ପଇସା ଅଧିକ ରୋଜଗାର କରିଥାନ୍ତି। ସାଧାରଣତଃ ଏହାର ରଙ୍ଗ ଦେଖିବାକୁ ଆପଣଙ୍କର ମାଟିଆ କଲର୍ ରହିବ। ଏହାକୁ ଦେଖିଗଲେ ଆପଣ ଜାଣିପାରିବେ ଇଏ ଖାକି କ୍ୟାମେଲ୍ ବତକ। ଏବେ ଦେଖିପାରୁଥିବେ ଆପଣ ହ୍ୱାଇଟ୍ ପେକିଂ ବତକ, ଯେଉଁଟାକି 3 ମାସରେ 3 କେଜି ବଡ଼ି ୱେଟ୍, ଏହା ମାଂସ ରୂପରେ ହିଁ ଏହାକୁ ବ୍ୟବହାର କରାଯାଏ। ବର୍ଷକୁ 5 କିଲୋ ଯାଏଁ ବଡ଼ି ୱେଟ୍, ଏହାର ହାଏଷ୍ଟ ବଡ଼ି ୱେଟ୍ 5 କେଜି ଯାଏଁ ଆସିଥାଏ। ଏହା ଆପଣଙ୍କର ଅଣ୍ଡା ଦେବାର କ୍ଷମତା ଏହାଙ୍କର 150ରୁ 180 ଭିତରେ ହିଁ ଥାଏ। ଏହାକୁ ଅଣ୍ଡା ଦେବାର କ୍ଷମତା ଅଧିକ ନାହିଁ। ଏହାକୁ ସାଧାରଣତଃ ଲୋକ ମାଂସ ରୂପରେ ହିଁ ସାଧାରଣତଃ ହ୍ୱାଇଟ୍ ପେକିଂ ଆପଣଙ୍କର 4 କେଜି 5 କେଜି ଯାଏଁ ବଡ଼ି ୱେଟ୍ ଆସେ। 3 ମାସକୁ 3 କେଜି ବଡ଼ି ୱେଟ୍